ଭାରତର ଗୌରବମୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଏହାର ପର୍ବ। ଭାରତରେ ହେଉଥିବା ଏହି ଦୀପାବଳି ପର୍ବକୁ ଭାରତୀୟମାନେ ବହୁତ ଧୁମଧାମରେ ମନାନ୍ତି। ଦୀପାବଳି ବିଷୟରେ କାହାକୁ କହିବାର କୌଣସି ଆବଶ୍ୟକତା ନାହିଁ। ତଥାପି ଆଜିର ଏହି ଯୁବପିଢ଼ି ଏହାର ଇତିହାସ ବିଷୟରେ ଜାଣିବା ଉଚିତ ଯେ ଆମେ ଦୀପାବଳି କାହିଁକି ପାଳନ କରୁ। ଦୀପାବଳି ସହିତ ଜଡ଼ିତ ଛୋଟ ଏବଂ ଗୁରୁତ୍ୱପୂର୍ଣ୍ଣ କାହାଣୀଟିଏ ରହିଛି। ଭଗବାନ ଶ୍ରୀରାମ ରାବଣଙ୍କୁ ହତ୍ୟା କରିବା ପରେ ଅଯୋଧ୍ୟାକୁ ଫେରି ଆସିଥିଲେ। ତାଙ୍କ ଆଗମନର ଆନନ୍ଦରେ ସମଗ୍ର ଅଯୋଧ୍ୟା ସହର ଅମାବାସ୍ୟା ରାତିରେ ଘିଅ ଦୀପ ଆଲୋକରେ ଆଲୋକିତ ହୋଇଥିଲା। ଏହି ଦିନ ଭଗବାନ ବିଷ୍ଣୁ ବାମନ ରୂପରେ ମହାଦାନୀ ରାଜା ବଳିଙ୍କ ଦାନର ପରୀକ୍ଷା ନେଇଥିଲେ ଏବଂ ଏହି ଦିନ ଭଗବାନ ଗଣେଶ, ମାତା ଲକ୍ଷ୍ମୀ ଏବଂ ମାତା ସରସ୍ୱତୀଙ୍କୁ ପୂଜା କରିବା ଦ୍ୱାରା ସମଗ୍ର ବର୍ଷ ପାଇଁ ଶୁଭ ବୋଲି ପ୍ରମାଣିତ ହୁଏ। ରାମଚନ୍ଦ୍ରଙ୍କ 14 ବର୍ଷ ନିର୍ବାସନ ପରେ ସେ ଯେତେବେଳେ ଘରକୁ ଫେରିଥିଲେ ସେତେବେଳେ ସମ୍ପୂର୍ଣ୍ଣ ଅଯୋଧ୍ୟା ଆଲୋକରେ ଆଲୋକିତ ହୋଇଥିଲା। ସେତେବେଳେ ବାୟୁ ଏବଂ ଜଳ ଉଭୟ ପରିଷ୍କାର ଥିଲା। ଦୀପାବଳି ପର୍ବ ପାଳନ କରିବାର ଏହି ପରମ୍ପରା ଉତ୍ସାହ ଏବଂ ଉତ୍ସାହରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଏହା 3 ଦଶନ୍ଧି ପୂର୍ବରୁ ପ୍ରଦୂଷିତ ହେବାକୁ ଲାଗିଲା, ଯାହା ଆଜି ଶିଖରରେ ପହଞ୍ଚିଲାଣି। ପ୍ରତିବର୍ଷ ଦୀପାବଳିରେ ଫଟାକା କାରଣରୁ ଅନେକ ଘଟଣା ଘଟେ। ଅନେକ ଲୋକ ଅଗ୍ନିକାଣ୍ଡର ଶିକାର ହୋଇଛନ୍ତି। ଦୀପାବଳି ଆଲୋକର ପର୍ବ ଅଗ୍ନିଶମ କର୍ମଚାରୀଙ୍କ ନୁହେଁ। ଆଜିର ଅଗ୍ନିଶମ କର୍ମଚାରୀଙ୍କ ଶବ୍ଦ ଶୁଣି ଭଗବାନଙ୍କ କାନ ମଧ୍ୟ ଥରି ଯାଉଥିବ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଏହି ଦୀପାବଳିରେ ଆମେ ଫଟାକା ଠାରୁ ଦୂରରେ ରହିବା ଏବଂ ଫଟାକା ଦ୍ୱାରା ହେଉଥିବା କ୍ଷତି ବିଷୟରେ ଆମ ଆଖପାଖର ଲୋକଙ୍କୁ ମଧ୍ୟ କହିବା। ଏହି ଦୀପାବଳିର ଆଲୋକରେ ବିସ୍ତାର କରିବା, ପ୍ରଦୂଷଣର ନୁହେଁ। ହାପି ଦିୱାଲି।